ତ ଆଜି ମୁଁ ବନେଇବି କଖାରୁ ଆଉ ପୋଇ ପତ୍ର ଆଉ ସାରୁ ଆଳୁରେ ଗୋଟେ ବହୁତ ବଢ଼ିଆ ରେସିପି। ତ ଆପଣମାନେ ଯଦି ମାର୍ଗଶିର ମାସରେ ଆଇଁଷ ଖାଉନାହାନ୍ତି, ତାହେଲେ ନିହାତି ଏ ରେସିପିକି ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ରେସିପି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ କଖାରୁକୁ ଫାଷ୍ଟ କାଟି ନେଇଛି ଛୋଟ ଛୋଟ କରିକି। ତାପରେ ଏଠି ବଡ଼ ସାଇଜ୍ରେ 2ଟା ଆଳୁ ପକାଇ ନେଇଛି, ଚୋପା ଛଡ଼େଇ ନେଇଛି। ତ ତାପରେ ଏଠି ଦେଖନ୍ତୁ, 7ରୁ 8 ପାଖୁଡ଼ା ଏଠି ସାରୁ ମୁଁ ବଡ଼ ସାଇଜ୍ରେ ନେଇଯାଇଛି। ଆଉ ଯେଉଁ ଆମେ ଯେଉଁ ପୋଇ ପକାଇକି ବନେଇବା, ତ ପତ୍ର ମୁଁ ଏଠି କାଟି ନେଇଛି, ଯେଉଁ ପୋଇ ଶାଗ। ତାପରେ ଏଠି କିଛି ପୋଇ ଡଙ୍କ କାଟି ନେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା ରେସିପି। ଦେଖନ୍ତୁ, ଏଠି ଗୋଟେ ଚାମଚ ତେଲ ପକାଇକି ମୁଁ ଏଠି ସାରୁ ଆଉ ପୋଇକି ଫାଷ୍ଟ ଭାଜି ନେଉଛି। ତ ହାଲକା ଲୁଣ ହଳଦୀ ପକାଇକି ଆମେ ତାକୁ ଟିକେ ଭାଜି ନେବା, ଯେଉଁଥିପାଇଁ ଆମର ପୋଇ ଆଉ ସାରୁର ଲାଳ ଅଂଶ ଥାଏ, ସେଇଟା ଟିକେ ହାଲକା ଆମର ଭାଜି ହେଇସାରିଲା ପରେ ଆମେ ଯେଉଁ ତାପରେ ଦେଖନ୍ତୁ, ଏଠି ଯେଉଁ କଖାରୁ ଆଉ ଆଳୁ ସବୁ ଆମେ ତାପରେ ପକାଇ ନେବା। ତ ଆମେ ପୋଇ ପତ୍ରକୁ ଏବେ ବିଲକୁଲ ପକାଇବାନି, ତ ଲାଷ୍ଟରେ ପକାଇବା। ତ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇକି ଏଠି ଭଲସେ ଗୋଳେଇ ନେଉଛି। ତ ତାପରେ ମୁଁ ଏଠି 10ରୁ 15 ମିନିଟ୍ କଭର୍ ଦେଇକି ସିଝେଇ ନେଉଛି। ତ 10ରୁ 15 ମିନିଟ୍ ପରେ ଦେଖନ୍ତୁ, ପୁରା ସିଝି ଯାଇଛି ଆମର ସାରୁ, ଆଳୁ, ପୋଇ, କଖାରୁ। ତ ବଢ଼ିଆ ସେ ତ ଆପଣମାନେ ଏମିତି କରନ୍ତୁ। ତ ସିଝି ସାରିଲା ପରେ ତ ଆମେ ଯେଉଁ ପୋଇ ପତ୍ରକୁ ରଖିଥିଲେ ବା ପୋଇ ଶାଗକୁ ରଖିଥିଲେ, ତ ତାପରେ ଏଠି ସିଝି ସାରିଲା ପରେ ଆମେ ଲାଷ୍ଟରେ ପୋଇ ଶାଗକୁ ଦେଇଦେବା। ତାପରେ କ'ଣ କରିବା ନା, ପୋଇ ଶାଗକୁ ଦେଇ ସାରିଲା ପରେ ମୁଁ ଏଠି ତ ଗୋଳେଇବିନି, ତା ଉପରେ ଏମିତି ପକାଇକି 5ରୁ 7 ମିନିଟ୍ ଆଉ କଭର୍ ଦେଇକି ମୁଁ ଏଠି ସିଝେଇ ନେଉଛି। ତ 5ରୁ 7 ମିନିଟ୍ ପରେ ଦେଖନ୍ତୁ, ସବୁ ବଢ଼ିଆ ସେ ଆମର ସିଝି ଯାଇଛି, ପୋଇ ପତ୍ର ଆଉ ପୋଇ ଶାଗ, କଖାରୁ, ତ ପୋଇ ଡଙ୍କ ବି ସିଝି ଯାଇଛି ଆମର। ତ ତାପରେ ଚାଲନ୍ତୁ, ଆମେ ଏଠି ଗୋଟେ ଅଳ୍ପ ଟିକେ ଆମେ ଏଠି ସୋରିଷ ମସଲା ଦେଇକି ବନେଇବା, ଯେଉଁଥିପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଅଧ ଚାମଚ ଜିରା ଆଉ ଦେଢ଼ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଛୋଟ ରସୁଣ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି। ତ ତାପରେ ଏଠି ଆମେ ଯେଉଁ ସିଝିଗଲାଣି ଆମର ପରିବା ସବୁ, ତାପରେ ଆମେ ଏବେକୁ ବାହାର କରିନେବା। ତାପରେ ଏଠି 3ରୁ 4 ଚାମଚ ସେଠି ତେଲ ପକାଇ ନେଇଛି। ତ ତାପରେ ଯେଉଁ ଗ୍ରାଇଣ୍ଡ କରିଥିଲି ମସଲାକୁ ଆମେ ଦେଇଦେବା। ତାପରେ ଅଳ୍ପ 2ରୁ 3 ଚାମଚ ଏଠି ପାଣି ଦେଇଦେଉଛି। ତ ତାପରେ ଅଧ ଛୋଟ ଚାମଚ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। ତ ହାଲକା ଏଠି ହଳଦୀ ପକାଇ ନେଉଛି। ତ ଅଧ ଛୋଟ ଚାମଚ ଏଠି ଲୁଣ ପକାଇ ନେଉଛି। ତାପରେ ମସଲାଟାକୁ ମୁଁ ବଢ଼ିଆ ସେ କଷି ନେବି। ଦେଖନ୍ତୁ, ଏଠି ମସଲା କଷି ହେଇସାରିଲା ପରେ ମୁଁ ଏଠି ଅଳ୍ପ ଧନିଆ ପତ୍ର ପକାଇ ନେଉଛି। ତ ଭଲସେ କଷି ସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଯେଉଁ ପରିବା ଗୁଡ଼ାକ, ତାପରେ ମୁଁ ଏଠି ପକାଇ ନେଉଛି। ତ ବଢ଼ିଆ ସେ ମୁଁ ମସଲା ଆଉ ଯେଉଁ ପୋଇ ଆଉ କଖାରୁ ଯେଉଁ ପରିବା ଆମର ବଢ଼ିଆ ସେ ମୁଁ ତ ଗୋଳେଇ ନେଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆମର ଏଇ ରେସିପିଟା କେତେ ବଢ଼ିଆ ହେଇଛି, ପୁରା ଦେଶୀ ଷ୍ଟାଇଲରେ ପୁରା କଖାରୁ ପୋଇ ତରକାରୀ। ତ ଆପଣମାନେ ଯଦି ବନେଇ ନାହାନ୍ତି, ତାହେଲେ ନିହାତି ବନାନ୍ତୁ। ତ ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ସୋରିଷ ମସଲା ଦେଇକି ତ ବନେଇବେ, ତ ବହୁତ ଭଲ ଲାଗିବ କଖାରୁ ଆଉ ପୋଇ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ତ ଆପଣମାନେ ଯଦି ବନେଇ ନାହାନ୍ତି ଏଇ ରେସିପି, ତାହେଲେ ନିହାତି ଭାବରେ ବନେଇ ଖାଆନ୍ତୁ। ତ ଯେଉଁମାନେ ସାଧା ତ ଖାଉଛନ୍ତି, ତ ନିହାତି ଏଇ ରେସିପିକି ଟ୍ରାଏ କରନ୍ତୁ। ତ ବହୁତ ବଢ଼ିଆ ଲାଗିବ କଖାରୁ ପୋଇ ଶାଗ ରେସିପି। ତ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜଣାଇବେ ଆଉ ଭଲ ଲାଗିଲେ ଲାଇକ୍ କରିନେବେ।